ଦୀର୍ଘ 100 ବର୍ଷ ପରେ ଏହି 6ଟି ରାଶିର ଖୋଲିଲା ଭାଗ୍ୟ। ହେବେ ଏଥର କୋଟିପତି। ପ୍ରତ୍ୟେକ ମଣିଷର ସମୟ ବଦଳିବା ସହ ନୂଆ ନୂଆ ପରିବର୍ତ୍ତନ ମଧ୍ୟ ଦେଖାଦିଏ। ମଣିଷ ଜୀବନରେ କେବେ ସୁଖ ଆସିଥାଏ ତ ଆଉ କେବେ ଦୁଃଖ। ଦୁଃଖ ନଥିଲେ ମଣିଷ ଜୀବନରେ କେବେ ସୁଖ ଆସି ନଥାଏ। ବାସ୍ତବରେ ଦେଖିବାକୁ ଗଲେ ମଣିଷ ଜୀବନରେ ଗ୍ରହମାନଙ୍କର ପରିବର୍ତ୍ତନ ଯୋଗୁଁ ତାଙ୍କ ଜୀବନ ଉପରେ ପ୍ରଭାବ ପଡ଼ିଥାଏ। ତେବେ ଶନିବାର ଶନି ଭଗବାନଙ୍କର ପ୍ରିୟ ଦିନ ଅଟେ। ଏହି ଦିନ ପ୍ରଭୁ ଶନିଙ୍କ କୃପାରୁ ଆପଣ ହେବାକୁ ଯାଉଛନ୍ତି ଭାଗ୍ୟଶାଳୀ। ତେବେ ଆସନ୍ତୁ ଜାଣିବା କେଉଁ ରାଶିମାନଙ୍କ ଉପରେ ଏହାର ଶୁଭ ଫଳ ରହିଛି। ଏହା ପୂର୍ବରୁ କହିନିଏ ଭିଡ଼ିଓକୁ ଗୋଟାଏ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ନମ୍ବର 1 ତୁଳା ରାଶି। ଆପଣ ନିଜର ଅଧୁରା ସମ୍ପର୍କକୁ ପୂରଣ କରିବେ। ନିଜ ପାଇଁ କରିବାକୁ ଯାଉଥିବା କାମର ଆପଣଙ୍କର କିଛି ଆର୍ଥିକ ପରିସ୍ଥିତି ନ କରିପାରନ୍ତି। କିଛି ମିଥ୍ୟା କଥାରେ ଦୋଷୀ ପ୍ରମାଣିତ ମଧ୍ୟ ହୋଇଯିବେ। ଏହା ସହ ପରିବାର ଲୋକଙ୍କୁ ମଧ୍ୟ ଯତ୍ନ ନେବେ। ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି। ସରକାରୀ କାମରେ ଅଟକିଥିବା କାଗଜ ଆପଣାଇ ପାରିବେ। ନିଜର ଜମିବାଡ଼ି ସମସ୍ୟା ଦୂର ହେବ। ଆପଣ ନିଜର ଆର୍ଥିକ ପରିସ୍ଥିତିକୁ ସୁଜଳ କରିବାର ନଜର ଆସିବେ। ନିଜ ଆଖପାଖରେ ଥିବା ଜୀବଜନ୍ତୁମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହା ସହ ଶନିବାର ଦିନ ଶନିଦେବଙ୍କୁ ପୂଜା କରନ୍ତୁ। ନିଜର ପିତୃପୁରୁଷଙ୍କର ପାଇଁ କିଛି ପୂଜା ଅର୍ଚ୍ଚନା କରନ୍ତୁ। ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ଆପଣଙ୍କର ବିବାହ ଯୋଗ ରହିଛି। ଏହି ସମୟରେ ଆପଣ ନିଜର ବିବାହକୁ ଚାହିଁବେ ତାହେଲେ ନିଜ ମନପସନ୍ଦର ସାଥୀ ପାଇପାରିବେ। ଆପଣ ନିଜ ପରିବାର ସହ ମନମାଳିନ୍ୟରେ କାମ କରିବେ। ଦାନ ଦକ୍ଷିଣା ପଣ୍ଡିତମାନଙ୍କୁ ଭୋଜନ ଦେବେ। ଚତୁର୍ଥ ରାଶିଟି ହେଉଛି ମିଥୁନ ରାଶି। ଏହି ରାଶି ଲୋକଙ୍କ ଜୀବନସାଥୀଙ୍କ ସହ ଭଲ ସମୟ ବିତାଇବେ। କିଛି କିଛି ନିଷ୍ପତ୍ତି ନେବା ଆଗରୁ ଆପଣ ନିଜର ଧର୍ମପତ୍ନୀଙ୍କ ପଚାରି ନିଅନ୍ତୁ। ସକାଳୁ ଉଠି ପ୍ରଭୁ ଶନିଦେବଙ୍କର ପ୍ରାର୍ଥନା କରନ୍ତୁ। ଦେଖିବେ ସମୟ ଆପଣଙ୍କର ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ନିଶ୍ଚିନ୍ତ ଭାବରେ ହୋଇଯିବ। ପଞ୍ଚମ ରାଶିଟି ହେଉଛି କୁମ୍ଭ ରାଶି। ଆପଣ ଏହି ସମୟରେ ଭଗବାନ ଶନିଙ୍କୁ ନିଜ ପୂଜା ଦ୍ୱାରା ପ୍ରସନ୍ନ କରିବେ। ଯଦି ଆପଣ ନିଜର ଭଲ ଚିନ୍ତା କରୁଛନ୍ତି ତେବେ